ଇଟା ଗୁଟେ ଦୀପାବଳିର୍ ଲାଗି ସ୍ପେସିଆଲ୍ ପେଣ୍ଟିଂ କରା ହେଇଛେ, ଆଉ ଇଟା ଆଗ୍କେ ମୁଇଁ ଆପଣଙ୍କୁ ଦେଖାମି। ସତେ କେଁ ଗିନ୍ଦ୍ରି ପଡ଼ିଲି ନ ମୁଇଁ। ହାଏ, ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ, ଆଉ ସମସ୍ତଙ୍କୁ ଆଲୋକର ପର୍ବ ଦୀପାବଳି ଉଦୟ ବହୁତ ବହୁତଟେ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଚାଲୁଁ ଆଜିର ଫ୍ରେଶ୍ ବ୍ଲଗ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖୁନ୍ ସାଙ୍ଗମାନେ, ଯେନ୍ ଦୋକାନକେ ଦେଖିବେ ହାତେ କଦଲ ଗଛି ଗୁଡ଼ା ହେଇଛି, ଆଉ ଦୀପାବଳିକେ ମାନବାର୍ ଲାଗି ବୋଲିକିରି ସଭିଏ ସନ୍ଧ୍ୟାକେ ଟାକିଥିସନ୍, ଆଉ ହେନ୍ତା ଆମର୍ ପରିବାର ବି ଟାକିଛନ୍, ଆଉ ମୁଇଁ ବି ଟାକିଛେଁ। ତ ଇହାଦେ ମୁଇଁ ଯାଉଛେଁ ଗୋଟେ ଜାଗାକେ କିଛିଟା କିଣାକିଣି କର୍ବାର୍ ଲାଗି, ଆଉ ଯେନ୍ଟାକି ଦୀପାବଳି ହେଲେ ଖାସ୍ କରିକରି କିଛି ଫଟକା ଫୁଟକି ହେଲା କିମ୍ବା ଘରର୍ ଲୋକର୍ ଲାଗି ଝିରି ଝିରି କି କାଙ୍ଗଣା ଟିକେ ଘିନ୍ମା, ଯେଉଁ ଡୁଙ୍ଗରି ପାଲିର ବୁଲି ବୁଲା ଗ୍ରାସ୍ମା, ଏନୁ ସବୁ ବସିଛେ, ଆଉ ଏ ଜାଗାରେ ହେବେ ମୁଇଁ କିଣାକିଣି କର୍ମି। ଆଉ ଦେଖୁନ୍ ବହୁତଟେ ସାରା ସାମାନ ଏଠାନେ ଥିଲା, ଏବେ ସରି ଆସିଲାନ, ଆଉ ଷ୍ଟଲ୍ ବି ବହୁତଟେ ବସିଛେ, ଆଉ ଭିଡ଼ ବି ପୁରା ଖଚା ଖଚ ଥିଲା, ଏବେ ଟିକେ କମିଛେ। ଠିକ୍ ରେଟ୍ ଲଗେଇଛୁ ତ? ଆଦି ଆମର ଟପ୍ ଟାଇଗର ଇଟା ଏଇଟା, ଏଟା ଆରିଅନ୍ ଲାଗି ବନ୍ଧୁକ, ଏଟା ଆଇ ବନ୍ଧୁକ ଫୁଟାବା, ଏଇଟା ଗୋଟେ ଫେର ବନ୍ଧୁକଟା ଆଣିଛୁ, ଏଟା ଫେର ଆଣିଛୁ, ଫୁଟି ଫୁଟି ବମ୍ କୁପି ଆଣିଛୁ, ଚକରି ଆଣିଛୁ, ସବୁ ଏଇଟା ପୁରା ଏଇ କୁଟକୁଟି ହେଇଯିବା ପୁରା। ଆମର ଝିଅ ମୋର ପାଖେ ଅଛି ନା ଝିଅ, ଇଏ ଝିଅ ଘରେ ସବୁ ଥୁଇ ଥୁଆ କରି ଖାଇ ଖୁଆ କରି ଆସିଲା ପରେ, ଏଇଟା ଗୋଟେ ପେଣ୍ଟିଂଟେ କାମ ଥିଲା, ଆଉ ଏଇ ପେଣ୍ଟିଂକେ ପୁରା କମ୍ପ୍ଲିଟ୍ କରବାର ଥିଲା, ସେଥିର୍ଲାଗି ବୋଲି ମୁଇଁ ପଳେଇ ଆସିଲି ସେ ଜାଗାକେ, ଯେନ୍ ଜାଗାରେ ମୁଇଁ ପେଣ୍ଟିଂ କରୁଥିଲି। ଆଉ ଦେଖୁନ୍ କେନ୍ତା ଖାସ୍ ହେଇଛେ, ଖାସ୍ କରିକିରି ବୋଲେ ବଛା ବଛା କେତେଟା ଜିନିଷ ଖାଲି ପେଣ୍ଟିଂ କରାହେଇଛେ, ଆଉ ମୋତେ ତ ବହୁତ ଖୁସି ହେଲା ଏ ପେଣ୍ଟିଂରେ। ତ ସାଙ୍ଗମାନେ, ଆକ୍ଚୁଆଲି ଏଇ ପେଣ୍ଟିଂକେ କରବାର୍ ଲାଗି ମୋତେ ଗୋଟେ ଦିନ ଲାଗିଯାଇଥିଲା, ଆଉ ଆପଣମାନଙ୍କୁ ଟ୍ୱିଟର୍ ମୁଁ ପେଣ୍ଟିଂକେ ଦେଖେଇଦେଲି, ଆଉ ଆମର ସବୁ ଇଣ୍ଡିଆନ୍ ଷ୍ଟାଇଲ୍ର ସବୁ ପେଣ୍ଟିଂ ମାନେ କରାହେଇଛେ, ଆଉ ଦେଖୁନ୍ ସିଆଡ଼େ ବି କରାହେଇଛେ, ଆଉ ଏଇଟା ଖାସ୍ କରିକିରି ଦୀପାବଳିର୍ ଲାଗି ଗୋଟେ ଦୀପାବଳି ହାଉସ୍ଟେ ବନା ହେଇଛେ ଛୋଟଟା ଗୋଟେ, ଆଉ ମୁଇଁ ଆଶା କରିଛେଁ କି ଆପଣମାନେ ଏଇଟା ବହୁତ ଭଲ ଲାଗ୍ବା, ଆଉ ଆପଣମାନେ ବ୍ୟାକ୍ କ୍ୟାମେରାରେ ଦେଖିଦେଉନ୍ ଏ ପେଣ୍ଟିଂ କେନ୍ତା ହେଇଛେ, ଆଉ ଯଦି ପେଣ୍ଟିଂ ଭଲ ଲାଗୁଛେ ଆପଣମାନେ ମୋର କମେଣ୍ଟ ସେକ୍ସନ୍ରେ ମୋତେ ଅର୍ଡ଼ର୍ ବି ଦେଇପାରିବେ, ମୁଇଁ ଯାଇକିରି ପେଣ୍ଟିଂ ବି କରିପାରମି। ତ ଯେଉଁ ପେଣ୍ଟିଂକେ ଦେଖିଦେଉ ଆପ ହେଲା ଦୀପାବଳି ଲାଗି ଖାସ୍ ଗୋଟେ ପେଣ୍ଟିଂଟେ ମୁଇଁ ଜାଗାରେ ବନେଇଛେ, ଗୋଟେ ଛୋଟ ଘରଟେ, ଗୋଟେ ସୁନ୍ଦର ଘରଟେ, ଆଉ ଦେଖିକି ପାଖରେ ବଢ଼ିଆ ଲାଗୁଛି ପୁରା ଟ୍ରାଡ଼ିସନ୍ କଲଚର୍କେ ନେଇକିରି। ପେଣ୍ଟିଂ ତ ଭଲ ହେଇଛି, କିନ୍ତୁ ଏଇ ଦୀପାବଳିରେ ଆପଣମାନେ ଫଟକା ଫୁଟକି ହେଇଛି, ଫଟା ଫୁଟକି ନାଇଁ କରନ୍ କେନ୍ଦ୍ର ବେଲେ ବିପଦ ପୁରା ଫୁଟକି ଡାକବାର୍କେ ପଡ଼ୁଛି, ଆଉ ଯେତେ ପାରୁଛନ୍ ଦୀପ ଜାଲୁନ୍, ତାର୍ ସାଙ୍ଗେ ପରିବାର ସାଙ୍ଗେ ମିଶିକରି ହସ ଖୁସିରେ ଦୀପାବଳିକେ ପାଳନ କରୁନ୍, ଆଉ ମଜା ମସ୍ତି କରୁନ୍, ଏଇଟା ମୋର ଅନୁରୋଧ। ଆଉ ଦେଖୁନ୍ ପେଣ୍ଟିଂ ଏନ୍ତା ହେଇଛି, ଏଇ ଜାଗାରେ ଯଦି ମାନେ ଦୀପ ଯଦି ଉଂସା ସଂସା ରଖିଦେଲେ ତ ବହୁତ ସୁନ୍ଦର ଲାଗେ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ କି ଦୟାକରି ଯେ ସତର୍କ ରହିକରି ଆଜିର ଦୀପାବଳିକେ ମାନିଥିବେ ବୋଲିକରି ମୋର ଆଶା ହେ। ଆଉ ମୋତେ ଘରକେ ଆସବାର୍ ଲାଗି ଲେଟ୍ ହେଇଥିଲା ନ, ଆଉ ଇଆଡ଼େ ସବୁ ମାଟିର କାଞ୍ଚି, ଯେନ୍ଟାକି ଆମେ ଦିୱାଲି କାଞ୍ଚି ବୋଲି କହେସୁଁ, ସେଟା ଚଲାଜୁଲି କରୁଛନ୍, ଆଉ ତାର୍ ସାଙ୍ଗେ ସାଙ୍ଗେ ଗୋଟେ ଭଲ ଝୁଟିଟେ କାଟବାର୍ ମୋର ଥିଲା ରଙ୍ଗୋଲିଟି, କିନ୍ତୁ ସମୟ ନାଇଁ ହେଇପାରିଲା ସେଥିର୍ଲାଗି ବୋଲିକରି ଟାଇମ୍ ଦେଇ ନାଇଁ ପାରିଲି। ଇଆଡ଼େ ଜ୍ୟୋତ୍ସ୍ନା ବି କାଟିଛନ୍ ଇଟା, ଆଉ ମୋର ଭଉଣୀ କଲରିଂ କରୁଛେ, ଆଉ ଏନ୍ତିକିରି ଜଷ୍ଟ ଆମେ ସବୁଥର ହିଁ ଏକା ଆମର ଦୀପାବଳି ମାନସୁଁ, ଆଉ ସୁରୁଖୁରୁରେ ମଜା ମସ୍ତିରେ ଆମର ପରିବାର ସହିତ ମିଶିକରି ସେଦିନଟା ମନାସୁଁ। କାଁ ବୋଲ କାଁ ବୋଲ
କିଆଁ ଦେଖୁଛ ତମେ ଟେରି ଭୁଲିଆ ଦେଖୁଛ ଇଆଡ଼େ ଦେଖ ତ मार तो फुटुच तोटा देख रे क्या बात रे का लक्ष्मी के भी टेरी कसम नहीं लगनी लक्ष्मी लक्ष्मी भी टेरी डाई लक्ष्मी टेरी डाई मुखा करम सेटा ए बाबा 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 बहुत कम रंग रे एडजस्ट करबो ना के मोर माने टोटल 10 टका दी छि पूरी एकरा रंग की मु पासरी दे ले छले रंग अनवर सब आन लियारो हो सरता छ तो बुआ गिजिगिरा गिजिनी चढ़ा गिजा गिड़ा गिड़ी इकड़ा गिड़ी इकड़ा गिड़ी दिखता गिड़ी जहाँ गिड़ी जिगिंदा गिड़ी जहाँ गिड़ी जिगिंदा गिड़ी जहाँ गिड़ी जिगिंदा हला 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 हेते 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 को हेते इबुआ चल माँ माँ पूजा पाठ अमर हला मंत्र फंत्र टे कहो मंत्र फंत्र टे पढ़ो मंत्र टे पढ़ो तो माँ बुआ बुआ हला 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 हेते मंत्र हो आठ त्रिगुणा हैप्पी दिवाली जाने मां इवा इवा गुला इवा गुला कैन जोसना कहां ले लाजे लिखी जिंची बुआ ये बुआ ऊपर तक दे जो जा रहे हो ठीक खूब नेचुरल है दे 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 बा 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 देखो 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 तारीटा सब पुष्की जो जी जा मोटा ही जी है के है के जो सारा तो पुष्की जो जी खाली कागज पुड़े करी कहे लगान कान खुजा तू लहा का तुम कान कर के दिन लगा सोता के छड़ी वाला मतलब ती आई गांटा सारा खाली फटका सुनु तासी गिंदरी पोंटी ना मुई तो संग माने अमर दीपावली एंता थिला आउ एंता हिसाब से आमे अमर परिवार सारा सबे सेलिब्रेट कलु।
तो आज ब्लॉग वीडियो मोर लागि भी बहुत स्पेशल थिला। आशा कर आपण मैंने भी भल से दीपावली मानि थे। तो आज ब्लॉग वीडियो के इन रखमा, फिर भेटमा गोटे नुआ ब्लॉग वीडियो न जिते बेल तक वीडियो देखवार लगे आपण मानू बहुत बहुत धन्यवाद। आउ फिर थरे शुभ दीपावली रो शुभेच्छा।